ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ତ କାଲି ରେଡି ରୁଡା ହେଇ ଆମେ ବାହାରି ଯାଇଥିଲୁ ବୁଲିବା ପାଇଁ। ଆଉ ଏତେ ସାରା ମେକଅପ୍ ପରେ ମୁଁ ଟିକେ ଥକି ଯାଇଥିଲି ଆଉ ପାଣି ଆଣି ଦେଇଥିଲେ। ମୁଁ ପାଣି ପିଇ ଆମେ ବାହାରି ଯାଇଥିଲୁ ସମସ୍ତେ ବୁଲିବା ପାଇଁ। ଟ୍ରେନରେ ବହୁତ ଭିଡ଼ ଥିଲା, ତଥାପି ଆମେ କିଛି ଖାତିର ନ କରି ବାହାରି ଯାଇଥିଲୁ ବୁଲିବା ପାଇଁ। ଟାଇମ୍ ହେଇଥିଲା ସେତେବେଳକୁ 8:30। ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ। ଆଉ ମୁଁ ଭିଡ଼ିଓ କଲାବେଳେ ଇଏ କହୁଥିଲେ, "ରୁହ ରୁହ, କର ଭିଡ଼ିଓ, ଯେତେବେଳେ ନେଇଯିବ ମୋବାଇଲ ସେତେବେଳେ ଜାଣିବ।" ତାପରେ ଇଏ ନେଇ ନେଇଥିଲେ ମୋବାଇଲ ଆଉ ସିଏ ଟିକେ ରେକର୍ଡ଼ିଂ କରିଥିଲେ। ତାପରେ ଆମେ ଯାଇଥିଲେ ସମୁଦ୍ର ପାଖକୁ। ଆଉ ସମୁଦ୍ର ପାଖରେ ଏତେ ସୁନ୍ଦର ଥିଲା, ଶାନ୍ତି ଲାଗୁଥିଲା। ବହୁତ ଦିନ ପରେ ଟିକେ ବାଲି ଦେଖିବାକୁ ମିଳିଥିଲା ଆଉ ବହୁତ ଆମେ ମଜା କରିଥିଲୁ ଆଉ ଏମିତି ଦିନଟା ବିତେଇବା ପାଇଁ ଚେଷ୍ଟା କରିଥିଲୁ। ଆପଣମାନେ ଆନିଭର୍ସରୀ ୟା ବର୍ଥଡେରେ କେମିତି ସେଲିବ୍ରେସନ କରନ୍ତି, କମେଣ୍ଟରେ ନିହାତି ଜଣେଇବେ। ତାପରେ ଗରମ ଗରମ ଚା ପିଇ ନେଇଥିଲେ ଆଉ ଚାର ମଜା ନେଇ ଆସି ଯାଇଥିଲେ। ରୁହନ୍ତୁ ରୁହନ୍ତୁ, ଆପଣମାନେ ଭାବିଲେ କି ବାହାରେ ଖାଇକି ଆଇଲୁ? ନାଇଁ, ବାହାରେ ଖାଇନୁ, ଘରେ ଆସିକି ଖାଇଥିଲୁ। କାରଣ ଆମେ ପୁରା ବାଲେଶ୍ୱର ଲୋକ, ଘର ଖାଇବା ଆମର ବେଷ୍ଟ ଖାଇବା। ତ ଏମିତି ଆଣିଥିଲେ ବାହାରୁ କିଛି। ଆଉ ପଖାଳ ତ ମୋତେ ବହୁତ ପସନ୍ଦ।